नमस्कार, ମୁଁ ସୁବାସ ସାହୁ। ଆଜି ଆଲୋଚନା କରିବା ମୂର୍ତ୍ତି ପୂଜାର ଉଦ୍ଦେଶ୍ୟ ବିଷୟରେ। ସାଧାରଣ ମଣିଷଟିଏ ଏ ସୃଷ୍ଟିର ରଚନାକୁ ବୁଝିବା ଓ ସତ୍ତାକୁ ବୋଧଗମ୍ୟ କରିବା ଏତେ ସହଜସାଧ୍ୟ କଥା ନୁହେଁ। ଜ୍ଞାନୀମାନେ ସିନା ଭଗବତ ମାର୍ଗରେ ରହିଲେ, ବାକି ଅନ୍ୟମାନେ ଭଗବତ ମାର୍ଗକୁ ଆସିବେ କେମିତି? ତାଙ୍କର କଲ୍ୟାଣ ହେବ କେମିତି? ନିରାକାର ଈଶ୍ୱର ଶକ୍ତିକୁ ସାଧାରଣ ମଣିଷଟିଏ ତା ମସ୍ତିଷ୍କରେ ଧାରଣ କରିବା ଅସମ୍ଭବ। ସେହି ଅସମ୍ଭବ ବିଚାରଟି ଆମର ଋଷିମୁନିମାନେ ସମ୍ଭବକୁ ଆଣିଲେ। ଆମର ପୂର୍ବର ଋଷିମୁନିମାନେ ମହାନ ମନୋବିଜ୍ଞାନୀ ଥିଲେ। ଲୋକମାନଙ୍କ ଭିତରେ ଥିବା ଈଶ୍ୱର ଚେତନାକୁ ଆଗକୁ ନେବା ପାଇଁ ଏହି ମୂର୍ତ୍ତି ପୂଜା ବା ସାକାର ପ୍ରତିମା ଉପାସନାର ବ୍ୟବସ୍ଥା କରିଲେ। ଚଞ୍ଚଳ ମନକୁ ସ୍ଥିରତାକୁ ଆଣିବା ପାଇଁ, ଏକାଗ୍ରତା ଆଣିବା ପାଇଁ ଆରମ୍ଭିକ ଭାବରେ ଏହି ମୂର୍ତ୍ତି ପୂଜାର ମୂଳ ଉଦ୍ଦେଶ୍ୟ। ବହୁ ପୁରାତନ କାଳରୁ ହିନ୍ଦୁ ସନାତନ ଧର୍ମର ମୂର୍ତ୍ତି ପୂଜା ପ୍ରଥା ପ୍ରଚଳିତ ହୋଇ ଆସୁଛି। ବେଦ ହେଉ, ଉପନିଷେଦ ହେଉ, ଗୀତା ହେଉ, ଭାଗବତ ହେଉ, ଈଶ୍ୱରଙ୍କ ନିରାକାର ଜ୍ଞାନ ସହିତ ସାକାର ଉପାସନା କଥା ଉଲ୍ଲେଖ କରାଯାଇଛି। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ନିଜେ କହୁଛନ୍ତି, ନବମ ଅଧ୍ୟାୟରେ 26 ନମ୍ବର ଶ୍ଲୋକରେ, ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତି ପ୍ରଭୂତମସ୍ନାମି ପ୍ରୟତାତ୍ମନଃ। ଯେ କେହି ଭକ୍ତ ମୋତେ ପ୍ରେମର ସହିତ ପତ୍ର, ପୁଷ୍ପ, ଫଳ, ଜଳ ଆଦି ଅର୍ପଣ କଲେ, ସେହି ଶୁଦ୍ଧ ବୁଦ୍ଧି ନିଷ୍କାମ ପ୍ରେମୀ ଭକ୍ତଙ୍କ ଦ୍ୱାରା ପ୍ରେମପୂର୍ବକ ଅର୍ପିତ ହୋଇଥିବା ସେହି ପତ୍ର ପୁଷ୍ପ ଆଦି ମୁଁ ସଗୁଣ ରୂପରେ ପ୍ରକଟ ହୋଇ ପ୍ରୀତିପୂର୍ବକ ଗ୍ରହଣ କରେ। ମୂର୍ତ୍ତି ଉପାସନାରେ ଆମମାନଙ୍କର ଦୃଷ୍ଟିରେ ମାଟି, ପିତ୍ତଳ, ସୁନା, ରୂପାର ଭାବନା ନ ରଖି ଚିନ୍ମୟ ଭାବନା ରହିବା ଦରକାର। ମୂର୍ତ୍ତି ପୂଜା ବା ଉପାସନାକୁ ଆମର ପୂର୍ବ ଋଷି ମହାତ୍ମାଗଣ ଭଗବାନଙ୍କ ସ୍ୱରୂପ ପ୍ରଜ୍ଞାରେ ଭକ୍ତି କରୁଥିଲେ। ପ୍ରାଚୀନ କାଳରୁ ଯୋଗୀ ସମ୍ପ୍ରଦାୟ, ଶୈବ ସମ୍ପ୍ରଦାୟ, ଶକ୍ତି ଉପାସକ, ବୈଷ୍ଣବ ସମ୍ପ୍ରଦାୟର ଆଚାର୍ଯ୍ୟଗଣମାନେ ସାକାର ଉପାସନା କରି ଆସୁଛନ୍ତି। ସ୍ୱାମୀ ବିବେକାନନ୍ଦଙ୍କୁ ମୂର୍ତ୍ତି ପୂଜା ଉପାସନାରେ ବା ସାକାର ଉପାସନାର ଅର୍ଥ କ'ଣ ପ୍ରଶ୍ନ କରାଯାଇଥିଲା। ସ୍ୱାମୀଜୀ ଉତ୍ତର ଦେଇଥିଲେ, ସେହି ବିଶ୍ୱନିୟନ୍ତା ଏହି ମୂର୍ତ୍ତି ମାଧ୍ୟମରେ ତାଙ୍କ ସନ୍ତାନର ପ୍ରେମ ଓ ଭାବକୁ ଗ୍ରହଣ କରିଥାନ୍ତି। ନିଜ ବାପାଙ୍କ ଫଟୋକୁ ଦେଖି ପୁତ୍ରର ଯେମିତି ବାପାଙ୍କ କଥା ମନେ ପଡ଼େ, ଠିକ୍ ସେହିପରି ମୂର୍ତ୍ତିକୁ ଦେଖିଲେ ଈଶ୍ୱରଙ୍କ କଥା ମନେ ପଡ଼େ। ଭାରତରେ ମହାନ ଯୋଗୀ ମହାତ୍ମାଗଣ ଆଦି ଶଙ୍କରାଚାର୍ଯ୍ୟ, ଶ୍ରୀ ଚୈତନ୍ୟ ମହାପ୍ରଭୁ, ସୁରଦାସ, ମୀରାବାଇ, ରାମାନୁଜ, ତୁଳସୀଦାସ, ରାମକୃଷ୍ଣ ଭଳି ମହାତ୍ମାମାନେ ସାକାର ଉପାସନା ଦ୍ୱାରା ଦିବ୍ୟ ଦର୍ଶନ କରିଥିଲେ। ମୂର୍ତ୍ତି ପୂଜା କେବଳ ଭଗବତ ପ୍ରୀତି ଅର୍ଥେ ଆମମାନଙ୍କର ହେଉଥାଉ। ଆମର ପୂଜା ପଦ୍ଧତିରେ କେବେ ଆଡ଼ମ୍ବର ନ ହେଉ, ପ୍ରତିଯୋଗିତା ଭାବନା ନ ରହୁ, କଳହ ଭାବନା ନ ରହୁ। ଘରେ ହେଉ ବା ମନ୍ଦିରରେ ହେଉ, ସଦା ଶାନ୍ତ ଭାବନା ସହିତ, ଧ୍ୟାନର ସହିତ ପୂଜା ଅର୍ଚ୍ଚନା ରହିଥାଉ। ଈଶ୍ୱରଙ୍କ ଭକ୍ତି ପ୍ରେମରେ ଈଶ୍ୱରଙ୍କ ଦୁର୍ଗମ ପଥଟି ସୁଗମ ହୋଇଥାଏ। ଏତିକି କହି ରହୁଛି। ନମସ୍କାର।